अष्टम अध्याय श्रीसुत उवाच कृष्ण सहिते पांच भाई मिलिले गंगा कूले जाई सकाळे मिली दुख शोके मिलिले गंगार उदके ऋतु उदक दान अर्थे द्रौपदी कुंतीर सहिते अपरे जेते नारी गणे सकाळ शोके निवारणे गंगार तीरे दुख मने मिलिले सर्वबंधु जने उदक देई गंगा जले द्वितीय स्नान करी गले धर्मनंदन भीमसेन अंबिका सुत जे अर्जुन गांधारी पुत्र शोक कांदी धरणी लोटई द्रौपदी कुंती कांदई अश्रु मुखे सर्वे विकल ज्ञाति शोके व्यास सहिते सर्वमुनि कृष्णे बसिले संगे घेनी धर्म पुराण इतिहास मुनिये करन्ति प्रकाश मिथ्या संसार विष्णु माया के सत्य करी पारे कालर क्रीडा ए जगत कालकु केवा सामरथ सर्जी पाळई पुनः हरे कालर क्रीडा ए संसारे ताहाकु प्रतिक्रिया नाही एमन्ते बोध तांकु देई शोक हरिले नारायण एबे हो मुनि गणे शुण दुष्ट राजांक संगे मेळे कितेबे राज हरिथिले द्रौपदी केश स्पर्श दोषे स्वभावे अळप आयुषे ताहाकु प्रभु माया करी अर्जुन गांडीवे संहारी युधिष्ठिरंकु राज्य देले अवनी भारा बिबारिले उत्तम कल्पे सुसंपादी कराई तिनि अश्वमेधी ताहांक जस मही तले इंद्रर प्राय संपादिले पांडुपुत्रंकु करी भाव संगते सातकी उद्धव व्यास समेत जेते मुनि कृष्ण पूजिले भाव घेनी संतोषे सर्व मुनि गणे कृष्ण को पूजिले विधाने ताहाकु मागी अनुजान रथे बसिले भगवान द्वारका विजे नर हरि बाजई मंगल महुरी एमन्ते शुण मुनि जने उत्तरा राजार भवने थिला से अभिमन्यु अन्ते अनले नगला संगते विधवा रूपे गर्भवासे कुंती द्रौपदी मन तोषे तार गर्भकु कोप कला कानने द्रोण गुरु बला अर्जुन हस्ते दंड पाई लुचिन थिला बने जाई सही न पारी अपमान कोप बसिला तार मन संकल्प करी गंगा जले धनुकु धरी कोपा नले मंत्र उच्चारी ब्रह्मसर बोलाई द्रोणांक कुमार तू जेबे सत्य ब्रह्मसर अवनी अपांडवा कर एमन्ते पेशिला नाराज गगन जेने अभितेज दिग आकाश आवरिला ताते जे भुवन कंपिला गगन घोटी से आसई देखी उतरा भय पाई धाई प्राण रवि कले केशव सन असंभाळे विकले बेनी कर तोली ढाकई रख बनमाळी हे देव देव जगन्नाथ भारानी बारे तू ही जात अनाथ नाथ भावग्राही मोते संकटु कर त्राही तो तहु न जानई आन अभय संकट भंजन
ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେନେ ଦିବାକର ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ ତୋର ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ ଏ ଗର୍ଭର ବି ତଳେ ଥାଉ ମୋର ଜୀବନ ପଛେ ଯାଉ। ଶ୍ରୀସୁତ ଉବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି ଦ୍ରୋଣ କୁମାର ଅପମାନେ ପଶି ଯେ ଥିଲା ଘୋର ବନେ ମନ୍ତ୍ରେ ମନ୍ତ୍ରୀଣ ବ୍ରହ୍ମସର ପ୍ରହାର କଲା କୋପବର ହେ ତିନି ପାଣ୍ଡବା କର ମୁହିଁ କରିବି ପ୍ରତିକାର ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଘେନି ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ ତାହାଙ୍କ ଦୁଃଖ ଦେଖି ହରି ତକ୍ଷଣେ ଚକ୍ରକୁ ସୁମରି ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆବରିଲା ଗୋବିନ୍ଦ କରେ ବିଜେ କଲା ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ସମୟା ବଳେ ଚକ୍ର ପାଣି କିଏ ବା ପାରେ ପରିମାଳି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ ସ୍ୱଭାବେ ଅସ୍ତ୍ର ବ୍ରହ୍ମଶିର ତାହାକୁ ନାହିଁ ପ୍ରତିକାର ବିଷ୍ଣୁ ତେଜରେ ତା ସଂହାରି ତା ଗର୍ଭ ରଖିଲେ ମୁରାରି ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର ଯେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି ପଞ୍ଚପୁତ୍ରକୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ ଗାତରେ ଯୋଡ଼ିବେନି ପାଣି ଭୁଲଇ ଗଦ ଗଦେ ବାଣୀ ବୋଇଲେ କୃଷ୍ଣ ମୁଖ ଚାହିଁ ମୋ ନାଥ କର ମୋତେ ତ୍ରାହି କୁନ୍ତି ଉବାଚ ମୋ ନାଥ ନମୁ ତୋ ପୟର ଆଦି ପୁରୁଷ ତୁ ଈଶ୍ୱର ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀ କି ଅପ୍ରକାଶ ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପେ ଥାଉ ଏକା ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବୟ ଆତ୍ମା ରୂପ ଧରି ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ ନଟଙ୍କ ମଧ୍ୟ ଯେ ନାୟକ ଯେ ସନ ନାଟେ ମୋହେ ଲୋକ ନାନକା ଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନ ଯାଇ ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରି ସତ୍ୟ ନୋହେ ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନି ଗଣେ ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ନିତ୍ୟ ତୋତେ ସେ ଭକ୍ତି ଯୋଗରେ ବିହୀନ କାହୁଁ ଦେଖିବୁ ସ୍ତ୍ରୀ ଜନ ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ ସେବକୀ ଉଦରେ ସମ୍ଭବ ଏଣୁ ତୋ ନାମ ବାସୁଦେବ ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତତେ କୁମାର ରୂପେ ନନ୍ଦ ଘରେ
ତୋର ବିହାର ଗୋପପୁରେ ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତ ଗୋବିନ୍ଦ ତୁମ୍ଭକୁ ମୋର ନମସ୍କାର ତୋ ବିନୁ ନ ଜାଣଇଆର ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ ପଙ୍କଜ ମାଳେ ତୋର ଗଳେ ବିହରୁ ଭୁବନ ମୁଣ୍ଡଳେ ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର ଦେବକୀ ଦେବୀ କଂସ ଘରେ ବନ୍ଦୀ ଯେ ଥିଲା ଶୋକ ଭରେ ମୁଁ ପଞ୍ଚପୁତ୍ର ଘେନି ଯେବେ ମନେ ବଞ୍ଚଇ ଦୁଃଖ ଭାବେ ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟ ଉଧାରି ଭୀମକୁ ବିଷ ଲଡ଼ୁ ଦେଲେ ତହୁଁ ରଖିଲୁ ତେତେବେଳେ ଯଉର ଘର ଦହନରୁ ତୁ ନାଥ ତହିଁରୁ ଉଧାରୁ ମୁଁ ପଞ୍ଚପୁତ୍ର ଘେନି ଯେବେ ମନେ ବୁଲିଲି ଦୁଃଖ ଭାବେ ହିଡ଼ିମ୍ବ କାଦି ଯେ ରାକ୍ଷସ ତହୁଁ ରଖିଲୁ ପିତବାସ କପଟ ପଶା ବନବାସେ ମନେ ବଞ୍ଚିନୁ ଲନା କ୍ଲେଶେ ଯୁଦ୍ଧେ ଦୁର୍ଜୟ ରିପୁତ୍ରାସ ତୁ ନାଥ ମୋ ପୁତ୍ରେ ଆଶ୍ୱାସ ଦ୍ରୋଣପୁତ୍ରର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ଦେଖଇ ନିତ୍ୟ ସେ ଦୁଃଖ ହେଉ ମୋତେ ଜହିଁ ଦର୍ଶନ ଲାଭ ତୋତେ ପରମ ଲୋକ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ତାଇ ବୁଢ଼ଇ ମତ ଗର୍ଭଚିତେ ସେ ତୋତେ ପାଇବେ କେମନ୍ତେ ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଧନ ଜନ ଦରିଦ୍ର ଧନ ଜନ ତୁହି ପ୍ରକୃତି ତୋତେ ନ ଜାଣଇ ତୁ ନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ ସମେ ତୁ ବସୁ ସର୍ବଦେହେ ପ୍ରାଣୀ ଯେ ତୋର ମାୟା ମୋହେ ଏକୁଆର ଏକ ପ୍ରାଣୀଗଣ କଳହ କରନ୍ତି ଯେ ସନ ତୋହର ଇଚ୍ଛା କେ ଜାଣିବ ଶରୀର ବହିବ ଭାସିବ ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ ଯେଣୁ ତୋରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ କୋଠାରେ ଭେଦ ବୁଦ୍ଧି କରି ଭୈରୀ ମିତ୍ର ଅନୁସରି ତୁ ବିଶ୍ୱ ଆତ୍ମା ଅଜହରି ନିଜ ବିହାରେ ଦେହବରି ପଶୁଙ୍କ ମଧ୍ୟରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ ଜଳ ଜନ୍ତୁଙ୍କ ମଧ୍ୟରେ ତୁହି ବିହରୁ ମୀନ କୁର୍ମ ହୋଇ একথা তোতে বিড়ম্বন তু আতি আত্মা নিরঞ্জন দধি মন্থন বেড়ে ধরি রোড়ে বাঁধিলা নন্দ নারী পছে লুচাই ছাট গোটি তা দেখি ভূমিরে তুলটি চক্ষু অঞ্জন ঘষি করে কান্দি পড়িলু তা পয়রে বদন হস্তরে লুচাই ভয়ে কম্পই তোর দেই কিম্পাই তোর ভয় হেলা মতে তো সন্দেহ লাগিলা ভয় যাহাকু ভয় করে সে কিম্পা যশোদাকু ডরে তু দেব যোগ মায়া অংশে জন্মিলু যদুরাজ বংশে স্বভাবে জন্ম নাহি তোর ভকত হিতে অবতার
ଯୁଧିଷ୍ଠିରଙ୍କ କୀର୍ତ୍ତି ଅର୍ଥେ ତୋ ହବ ତାର ଭୂମି ଗତେ। ଏଣୁ କହନ୍ତି ସାଧୁଜନ ବଳୟେ ଯେ ସନେ ଚନ୍ଦନ। ଅପରେ ଯେତେ ସାଧୁଜନ ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭରା ହରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ରାବରୀ। ତେଣୁ ଦେବକୀ ଗର୍ଭେ ଜାତ ତୁ ନଟୁ ଅନାଥର ନାଥ। କେ କହେ ଦୈତ୍ୟ ଭାରାମୟୀ ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ଭଗବାନ ଜଳେ ଯେ ତୁଭୋର ଶୟନ। ସର୍ବଦେବଙ୍କୁ ଘେନି ବୋଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାଭ ବୁଡ଼ଇ ଯେହ୍ନେ ଜଳେ। କେମନ୍ତେ ବୁଡ଼ଇ ଧରଣୀ ତାହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ସେ ବୋଲେ କାମ୍ୟ କର୍ମ ବଳେ ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ଲୀଳା ବିସ୍ତାରେ ଅବରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋର ମହିମା ମନେ ଗୁଣି। ତୋର ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେଇ। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ତୋ ନାମ ସ୍ମରଣେ। ତୋହର ଚରଣ ଦେଖନ୍ତି ଭବ ପ୍ରବାହୁ ତରି ଯାନ୍ତି। ସେ ପାଦେ ପଶିଲି ଶରଣ ମୋତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ତୋର ହୃଦ ପଣେ ହରି ତୋର ଚରଣେ ଆଶ୍ରୟ କରି। ନିରତେ କରି ତୋତେ ଧ୍ୟାନ ତୋ ତହୁଁ ନ ଜାଣନ୍ତି ଆନ। ବିରୋଧ କରି ରାଜକୁଳେ ଭଜନ୍ତି ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟେ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେମେ ଆତ୍ମା ବିନେ। ଏମହି ତୋର ପାଦ ଲାଗି ଯେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ। ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋର ଦର୍ଶନେ। ହେ ବିଶ୍ୱ ଆତ୍ମା ବିଶେଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ କୃଷ୍ଟି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଛେଦ ମୋର। ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ତେଜି ନିଶ୍ଚଳେ ରହୁ ନିତ୍ୟ ଭଜି। ଗଙ୍ଗାର ସ୍ରୋତ ଯେନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ। हे कृष्ण कृष्ण सखा तुही हे वृष्टि श्रेष्ठ भावग्राही। अवनी रखी आदि मूला नासिलु दृष्टि दुष्ट क्षत्रि कूला। तोते चिंतिण से तारंती निश्चिंते तो देहे पसंती। गोविंद चरण सोदर भकत जन सुख घर। तो अवतार ए जगते गुरु ब्राह्मण देव हिते। अखिल गुरु जोगेश्वर तो पाद मोर नमस्कार। अल्प पढ़ी ना छाड़देवी अच्छी तथा पृष्ठाए हम।
କରିଦେଉଛି ଅଳ୍ପ ମ ଏଇଠୁ ଏଇଆ ଶ୍ରୀସୁତ ଉବାଚ ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ ତୃଣ ଶୁଣି କୋମଳ ବଚନ ଗଭୀର ହସି ବୋଲନ୍ତି ଦାମୋଦର କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ସକଳ ନାରୀଙ୍କୁ ଶ୍ୱାସୀ ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ କୃଷ୍ଣ ମାୟାରେ ମନ ଚନ ନ ବୁଝେ କୃଷ୍ଣର ବଚନ ସ୍ନେହ ମୋହରେ ବସ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପଳେ ଦେଇ ବେନି କର ବୋଲଇ ରାଜା ଯୁଧିଷ୍ଠିର ଶ୍ରୀ ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମାର ମୋହର ପୂର୍ବ କର୍ମ ବସେ ପଡ଼ିଲି ସ୍ନେହ ମୋହ ପାଶେ ଏ ମାୟା ଦେହ ସ୍ନେହ କରି ଅନେକ ଅଖୟୁଣୀ ମାରି ବାଳକ ଦ୍ୱିଜ ବନ୍ଧୁ ମିତ୍ର ପିତୃଭାତୃ ଯେ ପୁରୋହିତ ଲୋହ ମୋ କଲି ଅବିବେକେ ନିଶ୍ଚୟ ପଡ଼ିବି ନରକେ ବରଷ ଅୟୁତେ କେବେ ହେ ମୁଖ୍ୟ ନାହିଁ ମୋତେ ଏ ମସ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବଧେ ଏକଥା ମୋତେ ବୋଧେ ନୁହେଁ ସକଳ ଦେହ ହରି ରହେ ପ୍ରାଣୀର ବଧେ କାହିଁ ଧର୍ମ ଏଟିଅ ବିଦ୍ୟା ମୋହ ଭ୍ରମ ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ ତାଙ୍କର ମଣି ମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ ଦେହେ ଲାଗିଲା ପଙ୍କ ଜେନେ ରଜାଇ ପଙ୍କ ପ୍ରଖାଳନେ ମଧ୍ୟକୁ ଆଣି ଦେହେ ବୋଳି ମଧ୍ୟ ଯେ ସନେ ତାପ ଖାଳି ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ ତାରିବି ଯଜ୍ଞ ସୁତେ ସୁତ ଉବାଚ ଏମନ୍ତ କୃଷ୍ଣର ବ୍ରତେ ରାଜା କହିଲେ ଦୁଃଖ ଜିତେ ତକ୍ଷଣେ ପ୍ରଭୁ ନର ହରି ଭାୟାରେ ତାର ମନ ହରି ପଞ୍ଚ ପାଣ୍ଡବ ସେଙ୍ଗି ଘେନି କିଛି ନ କହି ହେଲେ ତୁନି ସେ ମାୟା ଧର ପାଦ ଗତେ ନମଇ ଦାସ ଜଗନ୍ନାଥେ ଇତି ଶିବ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତି ସ୍ତବ ନାମ ଅଷ୍ଟମୋଧ୍ୟାୟ।